ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହିଭଳି ଭାବରେ ଆପଣ ମସଲା ଦିଆ ସଜନା ଛୁଇଁ ଆଳୁ ଭଜା ବନେଇ ଦେଖନ୍ତୁ, ପଖାଳ ସହିତ ଖାଇବେ, ମଜା ଆସିଯିବ। ହଁ, ଏଇଟା ସତ କଥା ଯେ ଏଇଟା ଗୋଟେ କମନ୍ ରେସିପି, ସମସ୍ତେ ଘରେ ବନାନ୍ତି, ହେଲେ ସମସ୍ତଙ୍କର ବନେଇବାର ତରିକା ଅଲଗା ଅଲଗା ହେଇଥାଏ। ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମସଲା ଦିଆ ସଜନା ଛୁଇଁ ଆଳୁ ଭଜା ବନେଇବା ପାଇଁ ମୁଁ ଏଠି 3ଟା ସଜନା ଛୁଇଁ, ମିଡ଼ିୟମ୍ ସାଇଜ୍ ସଜନା ଛୁଇଁକୁ ଏମିତି ଛୋଟ ଛୋଟ କରି ଚୋପା ଛଡ଼େଇ କାଟି ନେଇଛି। ମୁଁ ଏଠି 3ଟା ଛୋଟ ଛୋଟ ଆଳୁକୁ ଏମିତି ଚେକା ଚେକା କରି କାଟି ନେଇଛି। ଏବେ ମୁଁ ମସଲା ପାଇଁ ନେଇଛି ହଳଦିଆ ସୋରିଷ, କଳା ସୋରିଷ, ରସୁଣ, ପିଆଜ, ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଫାଷ୍ଟ ମୁଁ ଏବେ ସୋରିଷକୁ ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବି। ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ନା ଭଲସେ ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ଏବେ କେତେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଗଲା, ପୁରା ପାଉଡ଼ର ବନିଗଲା। ଏବେ ମୁଁ ସେଥିରେ ପିଆଜ, ରସୁଣ, ଲଙ୍କା ଦେଇକି ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଭଲ ପେଷ୍ଟଟେ ବନେଇ ନେବି। ଆଉ ଆପଣ ଯେତେବେଳେ ବି ଏମିତି ବେସରର ରେସିପି କରୁଛନ୍ତି, ତାହେଲେ 1 ଘଣ୍ଟା ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ, ପିତା ହେବନି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଟେ ଭଲ ପେଷ୍ଟ ବନିଗଲା। ଏବେ ମୁଁ ଗୋଟେ କଢ଼ା ନେଇଗଲି, ସେଥିରେ ମୁଁ ପାଣି ଦେଇଦେଲି। ପାଣି ଏବେ ଫୁଟି ଆସିଲେ ମୁଁ ସଜନା ଆଉ ଆଳୁକୁ ଦେଇଦେବି। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲା, ମୁଁ ଏଠି ଆଳୁ ଦେଇଦେଲି। ଏବେ ସଜନା ଦେଇଦେଲି। ଏବେ ମୁଁ ଆକୁ ଲୁଣ, ହଳଦୀ ଆଉ ଯେଉଁ ମସଲା ବାଟିକି ରଖିଛି ସେ ମସଲା ଦେଇକି ତାକୁ ଗୋଳେଇ ନେବି। ହଁ, ଏଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କଲି। ତ ଏଇଟା ଅପସନାଲ୍, ଆପଣ ଚାହିଁଲେ କଲର୍ ପାଇଁ ଆଡ଼୍ କରିବେ, ନହେଲେ ଚଳିବ। ଦେଖନ୍ତୁ, ମୁଁ ଏବେ ତାକୁ ଗୋଳେଇକି ଗୋଟେ ଢକ୍କଣ ଦେଇଦେବି। ଦେଇଦେଲି। ତାକୁ ଏମିତି ମଝିରେ ଟିକେ ଦେଖିବେ, ମସଲା ସବୁ ଲାଗିଯାଇଛି ଚାରି ସାଇଡ଼୍ରେ। ତାକୁ ଟିକେ ଏମିତି ମସଲା ଗୁଡ଼ିକୁ କାଢ଼ିକି ତାକୁ କ'ଣ କରିବେ ନା ସେଥିରେ ଗୋଳେଇକି ଆଉ ଥରେ ଢକ୍କଣ ଦେଇ ଦେଇକି ମୁଁ ତାକୁ ସିଝିବାକୁ ଛାଡ଼ିଦେଲି। ଦେଖନ୍ତୁ, ଏଠି ପୁରା ପାଣି ଭଲସେ, ଯେତିକି ପାଣି ଦେଇଥିଲି ସେତିକି ପାଣି ପୁରା ପିଇଯାଇଛି, ଭଲସେ ସିଝି ଯାଇଛି, ସବୁ ଗୋଟି ଗୋଟି ହେଇକି ଅଛି। ଦେଖନ୍ତୁ, ସଜନା ପୁରା ଗୋଟି ଗୋଟି ହେଇ ଅଛି। ତ ଏବେ ମୁଁ ଗୋଟେ ପ୍ୟାନ୍ ଦେଇଦେଲି। ତ ପ୍ୟାନ୍ ଦେଇଦେଲି, ପ୍ୟାନ୍ରେ ଏବେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ଭାଜିବେ, ବହୁତ ହିଁ ଟେଷ୍ଟି ଲାଗିବ। ଏବେ ତେଲ ଗରମ ହେଇଗଲାଣି, ମୁଁ ଏବେ ସବୁ ସଜନା ସବୁ ଆଗେ ଦେଇଦେଲି। ଅଧିକା ପାଣି ଦେଇଥିଲେ ଅଧିକ ସିଝି ଯାଇଥାନ୍ତା, ସଜନା ଜମା ଗୋଟି ଗୋଟି ରହିନଥାନ୍ତା। ପାଣି ମୁଁ ଠିକ୍ ପରିମାଣର ଦେଇଛି ବୋଲି ସଜନା ଠିକ୍ସେ ସିଝିଛି, ଗୋଟି ଗୋଟି ମଧ୍ୟ ଅଛି। ଆପଣ ମଧ୍ୟ ଏଇଟାକୁ ଲକ୍ଷ୍ୟ କରିବେ, ବେଶୀ ପାଣି ଦେଇକି ସିଝେଇକି ମାନେ ସଜନା ଗୁଡ଼ିକ ଭାଙ୍ଗିଯିବ ସବୁ, ଜମା ଭଲ ଲାଗିବନି ଦେଖିବାକୁ ବି, ଖାଇବାକୁ ବି ଭଲ ଲାଗିବନି। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲାଣି। ଏମିତି ତାକୁ ଚାରିପଟୁ ପୁରା ଭାଜିକି ମାନେ ମେରୁନ୍ କଲର୍ କରିଦେବେ, ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଏଠି ପୁରା ସଜନା ଅଲରେଡ଼ି ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ସେମ୍ ପ୍ରୋସେସ୍ରେ ମୁଁ ଆଳୁକୁ ବି ଭାଜି ନେବି। ଏଠି ମୁଁ ସଜନା ସବୁ କାଢ଼ି ଦେଉଛି। ଏବେ ମୁଁ ସେଇ ପ୍ୟାନ୍ରେ ପୁଣି ଆଳୁ ଗୁଡ଼ିକ ସବୁ ଏମିତି ଗୋଟି ଗୋଟି କରି ଆଡ଼୍ କରି ନେଉଛି। ଏବେ ମୁଁ ଟିକେ ସୋରିଷ ତେଲ ପୁଣି ଥରେ ଦେଇଦେବି। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ, ଜମା ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ସୋରିଷ ବେସର ଗୁଡ଼ା ପୋଡ଼ିଯିବ। ଦେଖନ୍ତୁ, ଏମିତି ଗୋଟି ଗୋଟି କରିକି ପୁରା ଭାଜିବେ। ଗୋଟେ ସାଇଡ଼୍ ହେଇଗଲେ ପୁଣି ଅଦର ସାଇଡ଼୍ଟାକୁ ବି ପଲଟେଇକି ସେମିତି ଭାଜିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ଅଲରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ହିଁ ୟମି ଲାଗିବ। ପଖାଳରେ ତ ଆପଣ ଖାଇବେ, ବହୁତ ହିଁ ଟେଷ୍ଟି ଲାଗିବ। ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୋର ଅଲରେଡ଼ି ଆଳୁ ଦୁଇ ପଟ ସାଇଡ଼୍ ଭଜା ହେଇକି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି କହିବେ ତ ଆପଣ କେମିତି ବନାଉଛନ୍ତି। ଆଉ ଯଦି ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏମିତି ଥରେ ବନେଇକି ଖାଆନ୍ତୁ। ଏଠି ମୋର ରେଡ଼ି ହେଇଗଲା ମସଲା ଦିଆ ସଜନା ଛୁଇଁ ଆଳୁ ଭଜା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ।